ଆଜ୍ଞା, ଆମ ଏଠି ଜଣେ ଭାଇ ଅଛନ୍ତି, ସେ ରିସେଣ୍ଟ ଆର୍ମିରୁ ରିଟାୟାରମେଣ୍ଟ ନେଇକି ଆଇଛନ୍ତି ଏବଂ କଥା ପଢ଼ୁ ପଢ଼ୁ ଗୋଟେ କଥା ପଡ଼ିଲା, ଏଇ ଯାତ୍ରାରେ ଯେଉଁ ଉଲଗ୍ନ ନାଚ କଥା। ସିଏ କହିଲେ, କହିଲେ, ଆରେ ଆମେ ଏତେ କଥା କହୁଛେ, ଏତେ ପ୍ରକାର ବିରୋଧ କରୁଛେ, କିନ୍ତୁ ସରକାରଙ୍କ ହାତରେ ସବୁ। ସରକାର ଚାହିଁଲେ ଗୋଟେ ସେକେଣ୍ଡ ଲାଗିବନି, ସବୁ ନାଚ ବନ୍ଦ। ଯାତ୍ରାରେ ଉଲଗ୍ନ ନାଚ ହେବନି ସରକାର ଚାହିଁଲେ। କିନ୍ତୁ ସରକାର ଚାହୁଁନାହାନ୍ତି କ'ଣ ନା? ପୂର୍ବ ସରକାର ଚାହିଁଲେ ନା ଏବେକା ସରକାର ଚାହିଁଲେ, ସେମାନେ ଚାହୁଁଛନ୍ତି ଆମ ପରମ୍ପରା ସଂସ୍କୃତି ସବୁ ଚୁଲିକି ଯାଉ। ମୁଁ ହେଠୁ କହିଲି, ହଁ ଭାଇ, ସରକାର ଚାହିଁଲେ ଗୋଟେ ସେକେଣ୍ଡ ଲାଗିବନି, ଠକିନି ବନ୍ଦ କରିଦେବେ, ତାହେଲେ କରୁନାହାନ୍ତି କ'ଣ ପାଇଁ? ସିଏ ଏଠୁ ହସିଲେ। ହସିକି ମୋତେ ଗୋଟେ କଥା କହିଲେ, କହିଲେ, ଆରେ ତା ଭିତରେ ଗୋଟେ ପେଁ ଅଛି। ମୁଁ କହିଲି, କ'ଣ? ସିଏ କହିଲେ, ସେଇଟା ହେଉଛି ଅନ୍ଧାରୀ ବିଜେ। ମୁଁ କହିଲି, ଭାଇ, ଅନ୍ଧାରୀ ବିଜେ କ'ଣ? ସେ କହିଲେ, ଏହା ତୁ ବୁଝିପାରିବୁନୁ, ଏରା ତା ପାଇଁ ଅଧିକ ଜ୍ଞାନ ଦରକାର। ଯଦି ମୁଁ କାହାକୁ ଟିକେ ପଚାରୁଛି, ତାହେଲେ ମୋତେ ଲାଜ ଲାଗିବ। ତେଣୁ ମୁଁ କାହାକୁ ପଚାରୁନି। ଟିକେ ଆପଣମାନେ କମେଣ୍ଟରେ ଜଣାଇବେ ଯେ ଅନ୍ଧାରୀ ବିଜେ ମାନେ କ'ଣ? ସେଇଥିପାଇଁ ବୋଧେ ସରକାର କୌଣସି ଆକ୍ସନ୍ ନେଉନାହାନ୍ତି।